ଓଡ଼ିଶାରେ ଗୋଟେ ଗରିବ ପୁଅ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ, ଦେଇଥିବା କଥା 100 ଦିନ ଭିତରେ ପୁରା କରିବାକୁ ଯାଉଛନ୍ତି ଏବଂ ଆପଣଙ୍କ ପାଖେ ସୁଭଦ୍ରା ଯୋଜନା ପହଞ୍ଚୁଛି। ସୁଭଦ୍ରା ଯୋଜନା ପହଞ୍ଚାଇବାକୁ ପୁଣି କିଏ ଆସୁଛନ୍ତି? ଆସୁଛନ୍ତି ଦେଶର ମୁଖିଆ ପ୍ରଧାନମନ୍ତ୍ରୀ, ଯିଏ କହିଯାଇଥିଲେ ଯେ ଓଡ଼ିଶାର ଭଉଣୀମାନଙ୍କ ପାଖେ ସୁଭଦ୍ରା ଯୋଜନା ପହଞ୍ଚାଇବୁ ଏବଂ କଥା ଦେଇ କଥା ରଖିଛନ୍ତି। ଆମ ସୁଭଦ୍ରା ପାଇଲା ପରେ କିଛି ଲୋକଙ୍କର ମତ ଆସୁଛି, ସୁଭଦ୍ରା ମହିଳାମାନଙ୍କ କାମରେ ଲାଗିବ ନାହିଁ, ବଡ଼ ଲୋକର କାମରେ ନ ଲାଗିପାରେ, ସ୍ୱଚ୍ଛଳ ବାୟୁ ବର୍ଗର ଲୋକର କାମରେ ନ ଲାଗିପାରେ, କିନ୍ତୁ ଗାଁରେ କାମ କରୁଥିବା ଗୃହିଣୀଟେ, ଗାଁରେ କାମ କରୁଥିବା ଛୋଟିଆ ଚାଷୀର ପରିବାରରେ ଯଦି 2-3 ଜଣ ସୁଭଦ୍ରା ହିତାଧିକାରୀ ଥିବେ, ଆନ୍ତର୍ଜାତିକ ମହିଳା ଦିବସରେ 15,000 ଟଙ୍କା, ରକ୍ଷାବନ୍ଧନରେ ଯଦି 15,000 ଟଙ୍କା ମିଳୁଥିବ, ଆପଣମାନଙ୍କ ଚେହେରା, ଆଜିର ଚେହେରା ଆଉ ସେଦିନର ଚେହେରା ଫଟୋ କରିକିରି ଆପଣମାନେ ପୋଷ୍ଟ କରିବେ ଯେ କିଭଳି ଖିଲି ଉଠୁଛି ଚେହେରା କି ସୁଭଦ୍ରା ଯୋଜନା ଆଜି ମିଳିଛି ବୋଲି। ଭଉଣୀମାନେ, ଅନେକ ସରକାର ଆସିଛନ୍ତି, ଅନେକ ସରକାର ଯାଇଛି, ମୋ ଭଳି ଅନେକ ମନ୍ତ୍ରୀ ବି ଆସିଥିବେ, ଅନେକ ମନ୍ତ୍ରୀ ବି ଯାଇଥିବେ, ଆଗକୁ ଅନେକ ମନ୍ତ୍ରୀ ବି ଆସିବେ। ଓଡ଼ିଶାରେ ଗୋଟେ ଗରିବ ପୁଅ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ, ଦେଇଥିବା କଥା 100 ଦିନ ଭିତରେ ପୁରା କରିବାକୁ ଯାଉଛନ୍ତି ଏବଂ ଆପଣଙ୍କ ପାଖେ ସୁଭଦ୍ରା ଯୋଜନା ପହଞ୍ଚୁଛି। ସୁଭଦ୍ରା ଯୋଜନା ପହଞ୍ଚାଇବାକୁ ପୁଣି କିଏ ଆସୁଛନ୍ତି? ଆସୁଛନ୍ତି ଦେଶର ମୁଖିଆ ପ୍ରଧାନମନ୍ତ୍ରୀ, ଯିଏ କହିଯାଇଥିଲେ ଯେ ଓଡ଼ିଶାର ଭଉଣୀମାନଙ୍କ ପାଖେ ସୁଭଦ୍ରା ଯୋଜନା ପହଞ୍ଚାଇବୁ ଏବଂ କଥା ଦେଇ କଥା ରଖିଛନ୍ତି ଆମ ସରକାର, ଯେଉଁଥିପାଇଁ ଆମେ ଏ ମହୋଦଧିର ପବିତ୍ର ବେଳାଭୂମିରେ ବସି, ଦେଖନ୍ତୁ ମୋ ସୌଭାଗ୍ୟ, ଇଏ ବେଳାଭୂମି ହେଉଛି ପର୍ଯ୍ୟଟନର, ଆପଣମାନେ ହେଉଛନ୍ତି ମିଶନ ଶକ୍ତିର, ଏବଂ କାର୍ଯ୍ୟକ୍ରମ ହେଉଛି ମହିଳା ଶିଶୁ ବିଭାଗର। ଇଏ 3 ବିଭାଗର ମନ୍ତ୍ରୀ ମୁଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।